এই ডাক ডা হৈছিল ডাহুক যিয়ে ডাকি ডাকি চালে আপোনাৰ জানি থৈ পোখৰী কূল মানকেৰে যোন জলাশয় মানে কড়ে কড়ে ডাউক মানে ক' কৰ গোটেই ডাকি ডা কিন্তু তাৰ এই ডা বোলা পৰম্পৰাটি আপোন মানে অৱগত কৰিবষ্টা কৰি যে যি সময়তৰে লুইপা চবৰীপা সৰহপা ভুছুকপা চৰ্যা যুগ ওপৰেপাৰে নাথ সম্প্ৰদায়ৰ জালন্ধৰি পাদ सब सबु कि गो सन्ध्या भाषा लेखुले सन्ध्या भाषा मधा आलु अधा अधा अंधार भाषा सन्ध्या भाषा बा सन्ध्या भाषा तर कला बाह्य दृष्टिहरू ता अशील मनहे अभ्यन्तर दृष्टिहरू ता लाग बहुत मूल्यवान कि उन्नाइस अठानब्बे मसहारे यहाँ गएर प्रतीन्धक लगाला कारण झिउ बो मे साधारण जनता म यहाँ मन मनले गोटे प्रतिक्रिया सृष्टि हेला गोटे विकार मानसिक विकार सृष्टि हुँदा सरकार यहाँ बन्द गरिदेले আপনার দেখিপার্থে আপন আপনার সম্মুখে যে পর্দা উপরে পরদা উপরে তা উপরে পতিত পাবন পতাকা এবং তা তলে শ্রীজগন্নাথ মহাপ্রভু রথ পিত লোহিত রথ এ চমৎকার কথা এ পিত লোহিত রথ লাগি আজ আমি শত্রুষ্ণ চাই রয়েছে কেতে নির্বাণ গতি হয়েছি এ রথ চক তলে এ চক হচ্ছে গোটে সময় প্রতীক সুদর্শন চক্র গোটি অপরে তাঁক পাখের যে পটে যে চক্রটি অ ତାହା ହେଉଛି ଚକ୍ର ସେ ବି ସୁଦର୍ଶନ ଚକ୍ର ଏବଂ ଆଜି ଯେଉଁ ଚକ ରଥ ସହିତ ସଂଯୁକ୍ତ ହେଇଛି ତାହା ବି ହେଉଛି ଚକ ତେଣୁ ଏ ଯେଉଁ ରଥ ଚକ ଯେଉଁ ଗମନାଗମନର କଥା ଗମନ ଏବଂ ଆଗମନର କଥାକୁ ମିଶାଇ ଦେଲେ ଯାତ୍ରା ହୋଇଥାଏ ଯାତ୍ରା ଶବ୍ଦର ଅର୍ଥ ହେଉଛି ଗମନ ଯୁକ୍ତ ଆଗମନ ତେଣୁ ବର୍ତ୍ତମାନ କ'ଣ ହେଇଛି ତା କର୍ମ ବେଦୀରୁ ଜନ୍ମବେଦୀକୁ ଯାଉଛନ୍ତି ମହାପ୍ରଭୁ ତାଙ୍କ ଭାଇ ଭଉଣୀମାନଙ୍କୁ ଧରିକିରି ବଡ଼ କଥା ସେଠି କ'ଣ କରିବେ ନା ଟିକେ ମନୋବୃତ୍ତି କରିବେ ଏଠି ରାସ କରିବେ ଏଠି ଗୋପାଙ୍ଗନା ମାନେ ଅଛନ୍ତି ତା ଗୌଡ଼ୀୟବୈଷ୍ଣମାନେ ତାକୁ ରାସ ବୋଲି ବିଦିତ କରିଦେଲେ ଯଦିଓ ଏ ପରମ୍ପରାଟି ପଛରେ ସଂଯୋଜିତ ହୋଇଥିବ ପ୍ରଥମେ ମଳୟାଚଳ ପାଣ୍ଡ୍ୟ ଯେଉଁ ଠାକୁରଙ୍କୁ ବୋହି ବୋହିକିରି ଆଣିଥିଲେ ତାକୁ ପହଣ୍ଡି ବିଜୟ କରାଯାଉଥିଲା ବୋଲି କୁହାଯାଉଥିଲା ଏବଂ ନନ୍ଦରାଜା ମଗଧର ନନ୍ଦରାଜାଙ୍କ ଠାରୁ ସେ ମୂର୍ତ୍ତିକୁ ଉଦ୍ଧାର କରିକିରି ଆଣିଥିଲେ ବୋଲି କୁହାଯାଉଥିଲା ଏ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ମହାବେଗବାନ ଐର ଖାରବେଳ କ'ଣ କରୁଥିଲେ ନା ସେ ମୂର୍ତ୍ତିକୁ ଉଦ୍ଧାର କରିକିରି ଆଣିଥିଲେ ଏବଂ କୁହାଯାଏ ଯେ ମହାଭେଗବାନ ଐର ଖାରବେଳ ଯେଉଁ ମୂର୍ତ୍ତିଟିକୁ ଆଣିଥିଲେ ସେ କୁଆଡ଼େ ଜଗନ୍ନାଥଙ୍କର ମୂର୍ତ୍ତି তেমন জগন্নাথকর মূর্তি যা বিজাদী আনতু বা ঐরখারা বলা আনতু বা চোলবঙ্গ দেবতা সে মূর্তি তেয়ার করে সে মন্দির টিয়ার করে থাকুত বা আমি যে ইন্দ্রদুম্ন বলে পৌরাণিক গাথাটি আমি শুনে থাকে কথাটি শুনে থাকে যা বি হো সে ওর প্রত্যু গে প্রতীকাৎমক ঠাকুর হচ্ছে জগন্নাথ বলভদ্র এবং সুভদ্রা আজ যা কি গোটে বিশ্ব শত্রুষ্ণ নয়নের অনেক বসিছি আপনার জাঁথি যে বড় বড়দাণ্ড যে দাণ্ডে থুয় হয়েছে আমার রথটি এবার আপনার দেখিপা যে নীলোহিত রথ এবং এবার দেখা গল্প পুনশ্চ ପିତଲୋହିତ ରଥ ସେ ଯେଉଁ ବଡ଼ଦାଣ୍ଡରେ ଏତେ ମହାତ୍ମ୍ୟ ଅଛି ଜୀବନ ପଥ ବୋଲି ତାକୁ କୁହାଯାଏ ତତ୍ତୋଳି ବା ଜୀବନ ପଥ ଏ ଜୀବନ ପଥରେ ଯଦି ଆଗକୁ ଗଲେ ବା' ପଡ଼ି ବାପଟେ ପଡ଼ିବ ମାଆ ଚର୍ଚ୍ଚିକା ମନ୍ଦିର ଏବଂ ଡାହାଣ ପଟରେ ପଡ଼ିବ ମର୍ଚିକା ମନ୍ଦିର ଚର୍ଚ୍ଚିକା ମର୍ଚିକା ଏ ଦୁଇଟି ମନ୍ଦିର ବାଟରେ ପଡ଼ିବ ଏବଂ ଠିକ୍ ଆଗରେ ପଡ଼ିବ ରଥ ଚକଡ଼ା ଯେଉଁଠି ମହାପ୍ରଭୁଙ୍କ ଆଗରେ ରଥ ନିର୍ମାଣ ହୋଇଥାଏ ଆଉ ଟିକେ ଆଗକୁ ଗଲେ ବାଁ ପଟେ ଦେଖିବେ ହଜାର ବର୍ଷର ଗୋଟିଏ ଅବୁଲାସ ପାର କି ଯେଉଁଠି ବିଜେ କରିଛନ୍ତି ଶୁଭଲକ୍ଷ୍ମୀ ନାରାୟଣ ଦେବ ଗଜପତି ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଶ୍ରୀମନ୍ଦିର ନିର୍ମାଣର ଶେଷ ଅବସ୍ଥାରେ ବିଘ୍ନ ବିନାଶନ ପାଇଁ ଏ ଠାକୁରଙ୍କୁ ପ୍ରତିଷ୍ଠା କରି ଯଜ୍ଞ କରାଯାଇଥିଲା ନାରାୟଣ ଦେବଙ୍କ କୂଳରେ ମା' ଲକ୍ଷ୍ମୀ ଥାଏ ଏକ କମନୀୟ ମୂର୍ତ୍ତି ଫଳରେ ପ୍ରଧାନ ମନ୍ଦିରଟି ନିର୍ମାଣ ସହ ପ୍ରତିଷ୍ଠା ହୋଇପାରୁଥିଲା ଏଠାରେ ଗଡ଼ି ଉଠିଥିଲା ନାରାୟଣ ଛତା ମଠ ଆଉ ଏଇ ପବିତ୍ର ସ୍ଥାନଟା ଗୋଟିଏ ପ୍ରଧାନ ଯଜ୍ଞପୀଠ ରୂପେ ପରିଚିତ ହୋଇଗଲା ଏ ଯଜ୍ଞପୀଠ ଠାରୁ ଆଗକୁ ଯଦି ଯିବା ତା'ହେଲେ ପଡ଼ିବ ଦାର୍ଶନିକ আচার্য বিষ্ণুস্বামী জায়গা বা আস্থান যেটা কি আজ শ্রী জগন্নাথ বল্লভ মঠ রূপে জনাছি আচ্ছা বড়দানের অবস্থিতি এই জায়গার আমি জাগিপার দিনে বিষ্ণু স্বামী নামক জনে সাধু ঘোষণা করলে যে আহ্লাদিনী ও সম্বিত শক্তি দ্বারা আলিঙ্গিত সচিদানন্দ হেঁচ শ্রী জগন্নাথ যুড়ে কথা সে কহিলেন গোটে হলো আহ্লাদিনী শক্তি আলো সম্বিত শক্তি সম্বিত মানে হোচি চেতনা আহ্লাদিনী মান হচ্ছে আনন্দময় সত্তা তে চেতনা যুক্ত আনন্দময় সত্তা ହେଉଛନ୍ତି ଶ୍ରୀଜଗନ୍ନାଥ ଯେଉଁ କଥା କି ବିଷ୍ଣୁସ୍ୱାମୀ କହିଥିଲେ ଏ ମଠ ଶ୍ରୀମନ୍ଦିରର ନୃତ୍ୟ ସେବା ପୂଜା ନୀତି ପର୍ବପର୍ବାଣୀ ଏମିତି ଦୀର୍ଘ ଶହ ଶହ ବର୍ଷ ଧରି ଏଥିରେ ସମ୍ପୃକ୍ତ ହୋଇକି ରହିଛି ଆଚ୍ଛା ବଡ଼ଦାଣ୍ଡର ଗୋଟିଏ ଆସ୍ଥାନରେ ଦେଖିବାକୁ ମିଳିବ ଗୋଟେ ହନୁମାନଙ୍କ ମନ୍ଦିର ହନୁମାନଙ୍କର ଜନ୍ମ ତିଥିରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସି ହନୁମାନଙ୍କ ସମେତ ସୁଗ୍ରୀବ ମନ୍ତ୍ରୀ ଡାମ୍ବମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ ଯିଏକି ଆଜି ଗୁମ୍ଫା ମହାବୀର ନାମରେ ପରିଚିତ अच्छा जगन्नाथ वल्लभ म चा बळदेव बळभद्र वल्लभ आ सुदर्शन वल्लभ सुदर्शन वल्लभर विजय करण श्रेष्ठ स्थपती श्री नी नी नळ इत्यादी आम्ही आम भिडि लागला तिथे आम चेल लयर ओ सब्स्क्राईब करू जमाबी भूलंतु